ଯୁମାନେ ବି ଆଜି ବିଜି ଅଛନ୍ତି ମୋ ସାର୍ ମୁନି ଏ ପିଲେଇ ଦେଲ ହନି ତତେ କାଲିକି ଦେବି ମନି ଆଜି ଦେଇଲେ ଟିକେ ଥା ନମସ୍କାର ତରଙ୍ଗ ମ୍ୟୁଜିକ୍ର ଇଏ ଏକ ପ୍ରୟାସ ଏକ ଚମତ୍କାର ପ୍ରୟାସ ଗାଁ ଗହଳିରେ ଲୁଚି ରହିଥିବା ଅନେକ ପ୍ରତିଭା ଯେଉଁମାନଙ୍କ ଭିତରେ ମନରେ ଗୋଟେ ଇଚ୍ଛା ଥିଲା ଯେ ଗୋଟେ ସୁଯୋଗ ମିଳନ୍ତା ଆମେ ବି ଥରେ ଦେଖାଇ ଦିଅନ୍ତୁ ଆମେ କ'ଣ ଜାଣିଛୁ ଭଲ ଜାଣିଛୁ ଖରାପ ଜାଣିଛୁ ସେଇଟା ସମ୍ପର୍କ କଥା ନୁହଁ କଥା ହେଉଛି ଯେ ଆମେ ଯାହା ଜାଣିଛୁ ଲୋକଙ୍କ ଆଗରେ ପହଞ୍ଚାଇବା ଦରକାର ଯେଉଁ ଇଚ୍ଛା ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ଚେଷ୍ଟା ଆଜି ପ୍ରତିଯୋଗୀମାନେ ସାମ୍ନାରେ ବସିଛନ୍ତି ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେବ ବିଚାର ମୁଁ କରିବି ନାହିଁ ତେଣୁ ବିଚାରର ଦାୟିତ୍ୱ ଦେବା ପାଇଁ ଓଡ଼ିଶାର ଘରେ ଘରେ ପରିଚିତ ଟ୍ୱିଙ୍କିଲ୍ ଟ୍ୱିଙ୍କିଲ୍ ଲିଟିଲ୍ ଷ୍ଟାର୍ର ଗାୟିକା ସଞ୍ଜୁ ଅଛନ୍ତି ସଞ୍ଜୁ ଆଜି ଗୋଟେ ବଢ଼ିଆ କଥା ଇଏ ମଞ୍ଚରେ ଯେ ଯେଉଁ ପ୍ରତିଯୋଗୀମାନେ ଏଠି ବସିଛନ୍ତି ଏମାନଙ୍କ ଭିତରୁ ଶିଖିଥିବେ ଗୀତ ମୁଁ ଜାଣିନି କିଏ କେତେ କ'ଣ ଶିଖିଥିବେ କିନ୍ତୁ ପାଖାପାଖି ଏଇଆ ଜାଣ ଯେ 195 ହେଉଛନ୍ତି ଅନ୍ଟ୍ରେଣ୍ଡ ସେମାନେ କେଉଁଠି କେବେ ତାଲିମ ନେଇନାହାନ୍ତି ତାମାନେ ସେମାନେ ସଙ୍ଗୀତ ପ୍ରେମୀ ସଙ୍ଗୀତକୁ ବହୁତ ଭଲ ପାଆନ୍ତି ବାସ୍ ସେଇମାନେ ଏଇଠି ଗାଇବେ ଏବଂ ସେଇମାନଙ୍କ ଭିତରେ ଭଲ ଖରାପ ବାଛିବାର ଦାୟିତ୍ୱ ହେଉଛି ଆଜି ତମର ଆପଣ ଅଛନ୍ତି ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ମୁଁ ପରା କିଳା ନେବି ନାହିଁ ଟେନସନ୍ ମୋ ଆଡ଼ିକି ନାହିଁ ଆସିଲା ଘୁଞ୍ଚେଇ ଦିଅ ମୁଁ କାହିଁକି ମୁଁ ଖାଲି ମୁଁ ସଜେସନ୍ ଦେଇଦେଇପାରେ ହଁ ହଁ ପିଲାଟା ଗାଇଲା ଟିକେ ଦେଖ କେତେ ଦେଇଛ 8 ଦିଅ ଆଉ ଅଧା ଦେଇଦିଅ ଏମିତି ମୁଁ କହିଦେଇପାରେ ବାସ୍ ସେତିକି ତ କାଫି ସେତିକି ହେଲେ ମୁଁ କହିଦେବି ମୋର ଟିକେ ଟିକେ ଯାହା ନଲେଜ୍ ଅଛି ହେଇଯିବ ତେବେ ଦର୍ଶକ ବନ୍ଧୁ ଆଉ ବିଳମ୍ବ କରିବାନି କାର୍ଯ୍ୟକ୍ରମକୁ ଆରମ୍ଭ କରିବା କିନ୍ତୁ ତା ପୂର୍ବରୁ ଆଉ ଥରେ ପରିଚୟ କରାଇଦେଉଛି ଏ ଯେଉଁ ନାଲି ନାଲି ଟମାଟୋ ଭଳିଆ ସବୁ ବସିଛନ୍ତି ଭାଇମାନେ ଜାଜ୍ ସେଟ୍ ଏବଂ ପ୍ୟାଡ଼ରେ ଅଛନ୍ତି ସେ ଭାଇଙ୍କ ନାଁ ହେଉଛି ପ୍ରିୟ ଭାଇ ଇଏ ଯେଉଁ ବସିଛନ୍ତି ଇଏ ଯେଉଁ ଗଞ୍ଜା ଷ୍ଟାଇଲ୍ର ହେୟାର ସେତିକି ଆପଣ ଯଦି ନାଲିଆ କରିଦିଅନ୍ତି କୁନୁ ବାବୁ ଭଲ ଲାଗନ୍ତା ତାଙ୍କ ନାଁ ହେଉଛି କୁନୁ ଇଏ ବଜାନ୍ତି ଏଇଟା ଏବଂ ଏଇଟା ଷ୍ଟାଇଲ୍ ଟୋକାଟା ଏବଂ ସେଇଟା ଇଏ ଯେ ଭାଇ ବସିଛନ୍ତି ତାଙ୍କ ନାଁ ପିଙ୍କୁ କିବୋର୍ଡ଼ରେ ଅଛନ୍ତି ବଜାଇ ଦେଉନ ଟିକେ ଇଏ ଭାଇ ଯେଉଁ ବସିଛନ୍ତି ତାଙ୍କ ନାଁ ହେଉଛି ମାଇକେଲ ଇଶାନ ମାଇକେଲଟା ମୁଁ ଲଗେଇଛି ପୈତୃକ ନୁହଁ ନିଜ ନାମ ହେଉଛି ଇଶାନ ଭାଇ ଟିକେ ବଜାଇ ତେବେ ଦର୍ଶକ ବନ୍ଧୁ ଆଉ ବିଳମ୍ବ କରିବାନି ଆରମ୍ଭ କରିବା ଆମ ଦେଶୀ ପ୍ରତିଭା ପ୍ରଦର୍ଶନର କାର୍ଯ୍ୟକ୍ରମ ମୋ ଗାଁର ସ୍ୱର ପ୍ରଥମ ପ୍ରତିଯୋଗୀଙ୍କ ନାଁ ହେଉଛି ସତ୍ୟରଞ୍ଜନ ଖୁଣ୍ଟିଆ ଗଣେଶ ପୂଜାକୁ ଯେମିତି ନଡ଼ିଆ ନେଇକି ଯାଆନ୍ତି ସ୍କୁଲ ପିଲା ମାଇକ୍ରୋଫୋନ୍ଟାକୁ ସେମିତି କ'ଣ ଧରିକି ଆଇଲ କ'ଣ ପଢୁଛ ଟେନ୍ଥ ହେଲା ତମ ବୟସ କେତେ ବର୍ତ୍ତମାନ 16 ସତର ତ ଭାଇ ଭଉଣୀ କେତେ ଜଣ ଜଣେ ଭାଇ ଅଛନ୍ତି ଜଣେ ଭାଇ ଅଛନ୍ତି ବଡ଼ ନା ସାନ ନା ବଡ଼ ଭଉଣୀ ନାହାନ୍ତି ନା ବାବା କ'ଣ କରନ୍ତି ବାବା ନାହାନ୍ତି ମାମା ମାମା ଘରେ ଅଛନ୍ତି ହାଉସ୍ ୱାଇଫ୍ ବଢ଼ିଆ ଗୀତ ଶିଖୁଛ ନାହିଁ ସାର୍ ଖାଲି ଏମିତି ଖୁସିର ପୁଅ ଗାଉ ଗାଉ ଗାଉଛି ଆଉ କ'ଣ ଗାଉ ଏତେ ଭଲ ମୋତେ ପାଇଲୁ ତୁ ଗଜଲ ଗଜଲ
ମୁଁ ପୁରା ସ୍ପିଚଲେସ୍ ହେଇଗଲି। ମାନେ ସତ ତାଙ୍କୁ ସତରେ ତମେ ଗୀତ ଶିଖିନ? ସତ କହୁଛ? ନାଇଁ ମତେ ଲାଗୁଛି ମିଛ କହୁଛ। ସତରେ ମାନେ ଶିଖିନ? ନ ଶିଖି କେମିତି ଗାଉଛ? ମାନେ ପୁରା ଗଡ୍ ଗିଫ୍ଟ। ମାମା କ'ଣ ଗାଇଲା ସିଏ? କ'ଣ ଗାଇଲ ତମେ? ବହୁତ ବଢିଆ ଗାଇଲ, ପୁରା ସୁରରେ ଗାଇଲ, ପୁରା ତାଳ ବି ପୁରା ପରଫେକ୍ଟ, ୱାର୍ଡିଂସ ବି ତମେ ପୁରା କ୍ଲିୟର, ପୁରା ପରଫେକ୍ଟ, ପୁରା ସବୁ ପରଫେକ୍ଟ। ସେ ଗୋଟେ ଗୋଟେ ଜାଗାରେ ଯେଉଁ ତିରିକିତ କରୁଥିଲା, ଗୋଟେ କାମ ହରକତ ଯେଉଁ ଜାଗା ଗୁଡ଼ା କରୁଥିଲା, ସେ ଜାଗାରେ ଟିକେ ଟିକେ ସୁର ଫୁର ଗୁଡ଼ା ଟିକେ ଅଡ଼ୁଆ ତଡ଼ୁଆ ରହୁଥିଲା। ସେଇଟା ବି ଟିକେ ନର୍ଭସ୍ ବି ଥାଏ, ଗୋଟେ ଗୋଟେ ଏଡ଼ ବଡ଼ ଜାଗାରେ ଆସିକି ଗାଇବା। ତମେ ଆଗରୁ କେଉଁଠି ଗାଇଛ ବାବା? ସାର୍ ଗାଁରେ ହୁଏ ଡ୍ରାମା ଫ୍ରାମା, ଏମିତି ଗାଏ। ହଁ ସେଇଠି ଗାଇଦେବ। ହଉ ଦେଖିବା, ଲାଷ୍ଟକୁ ଆମେ ଦେଖିବା, ବିଚାର କରିବା, ହେଲା? ଯାଅ। ତେବେ ଦର୍ଶକ ବନ୍ଧୁ, ଡାକିଦେବା ପରବର୍ତ୍ତୀ ପ୍ରତିଯୋଗୀ ତ୍ରିଲୋଚନ ମଲ୍ଲିକ। କ'ଣ କରନ୍ତି ଆପଣ? ସାର୍ ସେଇ ବିଲ୍ଡିଂ ଠିକା ନେଇ କାମ କରୁଛି। ଆଚ୍ଛା ହଉ, ସେ ମ୍ୟାଡ଼ାମ୍ ମୁଁ ଜାଣିଛନ୍ତି, ମୋତେ ସମୟ ମିଳେନି ବିଶେଷ ଦେଖିବାକୁ, ଗୀତ ଶୁଣିଛି। କେଉଁ ଗୀତ କହିଲେ ତାଙ୍କର? ଏବେ ଯେଉଁ ଗୀତ ଗାଉଥିଲେ ସେଇଟା ଛାଡ଼ନ୍ତୁ, ଆଉ ଅଲଗା ଗୀତ ମୁଁ ବିଶେଷ ଜାଣିନି। ବହୁତ ଏଇଠି ତାଙ୍କର କହିବେ, ଗୋଟେ ମୁହଁ ଉପରେ କହୁଛନ୍ତି ଡାଇରେକ୍ଟ, ମୁଁ ଜାଣିନି। ଶୁଣିଛି ତାଙ୍କର ବହୁତ ଗୀତ ଶୁଣିଛି, କିନ୍ତୁ ଜାଣିନି ଆଉ। ନା ଜାଣିନି ଆଉ। ଗୋଟେ ଗୀତ ଗାଇଦିଅନ୍ତୁ ତାହେଲେ। କଥା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ଗୋପନ ଚରିରେ ନାରୀ ଥାଉ, ମୋ ନାମ କହିକି ଗାଉ, ମୁରଲି ମୋ ନାମ କହିକି ଗାଉ, ମୋ ନାମ କହିକି ଗାଉ। କହୁଛି ଶୁଣ କୋ ରାଧିକା, ମୁରଲି କହୁଛି ଶୁଣ କୋ ରାଧିକା, ଦୁନିଆରେ କା ରାଧା ପରି ରାଧା, ମୁରଲି କହୁଛି ଶୁଣ କୋ ରାଧିକା, ରାଧା ବିନା ଶ୍ୟାମ ଲାଗେ କାଇକା, ତା ପାଇଁ କଦମ୍ବ ଫୁଲ ତା ପାଇଁ ଯମୁନା ଜଳ, ତା ପାଇଁ କଦମ୍ବ ଫୁଲ ତା ପାଇଁ ଯମୁନା ଜଳ, ତା ପାଇଁ କେଳି କୁଞ୍ଜ କୋଇଲି କୁହୁ, ମୋର ନାମ କାହିଁକି ଗାଉ, ମୁରଲି ମୋ ନାମ କାହିଁକି।
କ'ଣ ସଞ୍ଜୟ ଦେଇ ରିପୋର୍ଟ ୱାଓ ସାର୍ ବହୁତ ହି ସୁନ୍ଦର ଗାଇଲେ ବହୁତ ବଢ଼ିଆ ଗାଇଲେ ପ୍ରଥମେ ମୋତେ କଥା କୁହନ୍ତୁ ଇଏ ଗୀତ ଆପଣ ସବୁ କେଉଁଠି ଗାଆନ୍ତି ମୁଁ ଯେତେବେଳେ ବିଭାନ ହୋଇଥିଲି 24-25 ନାଟକ ରୋଲ୍ କରିଥିଲି ମୁଁ ବେଶୀ ଡ୍ରାମାରେ ଗାଏ କ'ଣ କରୁଥିଲେ ହିରୋ ମୁଁ ହିରୋ କରୁଥିଲି ରକ୍ତଚାପକରେ ହିରୋଇନ୍ କରିଥିଲି ପ୍ରଥମ ସଞ୍ଜୟ ଟିକେ ଆସିଲା ଟିକେ ଧରାଯାଉ ଧରାଯାଉ ମୋ ଭାଣିଜୀଟି ବର୍ତ୍ତମାନ ଆପଣଙ୍କର ହିରୋଇନ୍ ଆଜ୍ଞା ଗୋଟେ ରୋମାଣ୍ଟିକ୍ ଡାଇଲଗ୍ଟେ କହିଲେ ସାର୍ ବହୁତ ବର୍ଷ ତଳର କଥା କ'ଣ ଝିଅ ଆଉ କ'ଣ ସାଇକେଲ ଚଳା ଜଣେ କ'ଣ ଭୁଲିଯିବ ନା ଡାଇଲଗ୍ ବୋଲି ଗୋଟେ କ'ଣ ଆପଣ ଭାବି ଭାବି କହିଦେବେ ସିଏ କହିବେ ତମେ ଖାଲି ନାଇଁ ଡାଇଲଗ୍ ମୋର ଏତେ ଆଉ ମନେ ନାହିଁ ଆପଣ କୁହନ୍ତୁ ମୁଁ ବରଂ ପ୍ରତ୍ୟୁତ୍ତର ଦେବି କିନ୍ତୁ ମୋର ଭାରି ଇଚ୍ଛା ଆମ ଆଉ କ'ଣ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ଏଇନା କରିବି ମୁଁ ଡାଇଲଗ୍ଟେ କହିବି ଖାଲି ଓକେ ଠିକ୍ ଅଛି ଏଇଟା ଟିଭିରେ ଯେଉଁଦିନ ବାଜିବ ମୋବାଇଲରେ ସୁଟିଂ କରି ରଖିଦେବେ ମୁଁ ଗାଁ ଖରାପ ସୁଟିଂ କରି ରଖିଛି ରଖିଛନ୍ତି ନା ମୁଁ ଜାଣିଛି କଳାକାର ଲୋକ ମୁଁ ହେୟାର ଷ୍ଟାଇଲ୍ ଦେଖିଲେ କହିଦେବି ମାନେ କେବଳ ଏମିତି କରି କରି କେବଳ ଫ୍ରଣ୍ଟ ପଳାଏ କହୁଥିଲେ କଳାକାର ଲୋକ ସିଏ ତ ପଟିବେ ବହୁତ ସବୁ କହନ୍ତି ହଉ ଆଜ୍ଞା ସେଇ ବସିଥାନ୍ତୁ ୟା ପରେ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ ସୌମ୍ୟ ରଞ୍ଜନ ସିଂ କେଉଁପଟେ ଆସିବ ଭାଇ କ'ଣ ଭାଇ ନାଁଟା ସୌମ୍ୟ ରଞ୍ଜନ ସିଂ ଘର କେଉଁଠି ଜନ୍ମ ବାଇରୋଇ ବାଇରୋଇ ବାଇ ରୋଡ଼ ଯେମିତି କହନ୍ତି ମୋ ସୁବିଧା ମାନେ ମୁଁ ରୋଡ଼ ଜନ୍ମ କେଉଁଠି ନା ବାଇ ରୋଡ଼ ମାନେ ହଁ ରାସ୍ତା ଉପରେ ଜନ୍ମ ହେଇଯାଇଥିଲି ଭୁଲିଲେ ବାଇ ରୋଡ଼ ମୋତେ ଆଚ୍ଛା ଗୀତ ଶିଖନ୍ତି ମାନେ ଶିଖିଛନ୍ତି ନା ଏମିତି ଗାଉ ଗାଉ ଗୀତ ଟୋଟାଲି ଶିଖିନି କୌଣସି ଷ୍ଟେଜ୍ରେ ବି ଗାଇନି ଆଜି ଫାର୍ଷ୍ଟ ଟାଇମ୍ ଆଜ୍ଞା କାହିଁକି ସାହସ ହେଲା ଏଇଠି ଗାଇବା ଲାଗି ସାହସ ହେଲା କ'ଣ ମୁଁ ଯେତେବେଳେ ବାଇକ୍ରେ ଯାଏ ଅପ୍ ଟୁ ଓଲ୍ଟପୁରରୁ କଟକ ଗାଇ ଗାଇକି ଯାଇ ଇୟର କରିଦେଇକି ଗୋଟେ ଇଚ୍ଛା ଥିଲା ମୋର ସେଥିପାଇଁ ଆସିଲି ସେଦିନ ପୁଣି ଟାଇମ୍ ମୋର ଏମିତି ଯେ ଲାଷ୍ଟ ମାନେ ଅଡିସନ୍ ସରି ଆସିଥିଲା ମୁଁ ଆସିଥିଲି ଏଇମାନଙ୍କୁ ହିଁ ଆମେ ଖୋଜୁଥିଲୁ ବଢ଼ିଆ କଥା ଆଜ୍ଞା ଯେତେ ସ୍ୱପ୍ନ ଅଛି ଆଜି ଏଇଠି ପୂରଣ କରିବ ସାଗରେ ତରଙ୍ଗ ପରି ଅଧୟ ଧୀର ପକ୍ଷୀଟୁ ନିରୀହ ପୁରି ନଦୀ ଗଭୀର ସାଗରେ ତରଙ୍ଗ ପରି ଅଧୟ ଧୀର ପକ୍ଷୀଟୁ ନିରୀହ ଯିଏ ନଦୀ ଗଭୀର ସେ ଦୁଇ ଆଖିର ଦେବୀ ମୁଁ କିନା ଗଙ୍ଗା ନା ଯମୁନା ଗଙ୍ଗା ନା ଯମୁନା ଦେବୀ ମୁଁ କିନା ଗଙ୍ଗା ନା ଯମୁନା ମୁଁ କେତେ କ'ଣ ଜାଣିଛି ସଙ୍ଗୀତକୁ ମୁଁ ଜାଣିନାହିଁ କିନ୍ତୁ ମୁଁ ମୋତେ ହୃଦୟକୁ ଯାହା ଲାଗିଲା ତୁମେ ବଢ଼ିଆ ଗାଇଲ ନା ଥ୍ୟାଙ୍କ ୟୁ ମଜା ନୁହେଁ ତମେ ଡିଜର୍ଭ କରୁଛ ତମକୁ ଦରକାର ଥ୍ୟାଙ୍କ ୟୁ ଫାଷ୍ଟ ଟିକେ ନର୍ଭସ୍ ଥିଲେ ତାପରେ ମାନେ କୌଣସି ଷ୍ଟେଜ୍ରେ ବି ଆଜି ଦେଖ ତାହେଲେ ଦେଖ ଶୁଣିଲ ନା ନାହିଁ ତମେ ଏଠି ତାହେଲେ ତ ପୁରା ଶହେ ଶହେରେ ଖେଳ କରିଦେଲେ ମାମା ଆଜି ଆପଣ ଯୋଉ ଖେଳ କଲେ ପୁରା ପୁଣି ମାମାଙ୍କ ସାମ୍ନାରେ ରେକର୍ଡିଂ ରଖିବେ ହଁ ନିଶ୍ଚିତ ଭାବରେ ତେବେ କାର୍ଯ୍ୟକ୍ରମ ଏମିତି ଚାଲିଥିବ ଦର୍ଶକ ବନ୍ଧୁ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ କାର୍ଯ୍ୟକ୍ରମ ଚାଲିଛି ମୋ ଗାଁର ସ୍ୱର ଆଜିର ଅତିଥି ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଗାୟିକା ସଞ୍ଜୁ ମହାନ୍ତି ବିଳମ୍ବ ନ କରି ପରବର୍ତ୍ତୀ ପ୍ରତିଯୋଗୀକୁ ଡାକିଦେବା ସତ୍ୟବାନ ସ୍ୱାଇଁ କ'ଣ ସତ୍ୟବାନ ସାବିତ୍ରୀ ଖବର କ'ଣ ସାବିତ୍ରୀ କେଉଁଠି ଅଛନ୍ତି ସତ୍ୟବାନ ଖୋଜୁଛି ସାବିତ୍ରୀ ଠିକଣା ଏତେ ସୁପରହିଟ୍ ନାଟକ ତୁଳସୀ ଗଣ ନାଟ୍ୟ କ'ଣ ତମେ ସତ୍ୟବାନ ତମେ ଜାଣିନ ସାବିତ୍ରୀ କିଏ କ'ଣ ଘଟଣା ସେଟା ଆଜ୍ଞା କଳିଯୁଗରେ କିଏ ନାହାନ୍ତି କଳିଯୁଗରେ ନାହାନ୍ତି ଯେଉଁ ସାବିତ୍ରୀ ଯେଉଁ ଭାଉଜମାନେ ସବୁ କରୁଛନ୍ତି ମୁଁ ଜାଣିନି ହେଇ ତ ନା କ'ଣ ଚାଲିଛି ବର୍ତ୍ତମାନ କାମ ଦାମ ସର୍ଭିସ କ'ଣ ସର୍ଭିସ ପୋଲିସ କ'ଣ ପୋଲିସରେ ବହୁତ ଡିପାର୍ଟମେଣ୍ଟ ଏପିଆର କନଷ୍ଟେବଲ ଅଛି ବଢ଼ିଆ ଗୀତ କାହିଁ ଗାଓ ଭଲ ଲାଗେ ଟିଭି ଫିଭି ନା ଟିଭିରେ କାହିଁ ଉଡ଼ାନ୍ତୁ ପକେଇକି ସାଙ୍ଗମାନେ ସବୁ ଦେଖୁଥିବେ ଆଜି ଦେଖିବା ଗୋଟେ ଥ୍ୟାଙ୍କ ୟୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ ଭୁଲ ବୁଝିବୁନି ମା
ବାଳିକା ବଧୂ ବାଳିକା ବଧୂ ବାଳିକା ବଧୂ ବାଳିକା ବଧୂ ପୁଲିସମାନଙ୍କ ଭିତରେ ଯେତେବେଳେ ଶକ୍ତିମାନ ବାବୁଙ୍କ ଭଳିଆ ଟୋକାମାନଙ୍କୁ ମୁଁ ଦେଖେ ମୋତେ ଭାରି ଖୁସି ଲାଗେ। ଗୀତ କେମିତି ଗାଇଲେ କୁହ। ମାନେ ଯେମିତି ଦେଖାଯାଉଛନ୍ତି ସେମିତି ଗୀତ ବି ସେମିତି ଗାଇଲେ, ବହୁତ ସୁନ୍ଦର ଗାଇଲେ, ବହୁତ ବଢ଼ିଆ ଲାଗିଲା ମୋତେ, ତ ବହୁତ ସୁନ୍ଦର ଲାଗିଲା। ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ। ପରବର୍ତ୍ତୀ ପ୍ରତିଯୋଗୀ ଲକ୍ଷ୍ମୀପ୍ରିୟା ମଲ୍ଲିକ। କ'ଣ ନାଁ ତୁମର? ଲକ୍ଷ୍ମୀପ୍ରିୟା ମଲ୍ଲିକ। ହଁ ଲକ୍ଷ୍ମୀପ୍ରିୟା ମଲ୍ଲିକ। ପଢ଼ୁଛ? ହଁ। କ'ଣ? ପ୍ଲସ୍ ଥ୍ରୀ ଥାର୍ଡ଼ ଇୟର୍ ହେଲା। ଫାଇନାଲ ଫାଇନାଲ ଇୟର୍ କେବେ ହବ? ହେଲା ବା। ହଁ ସେଇଟା ଥାର୍ଡ଼ ଇୟର୍ ତ, ଟିକେ ବି ଜଣା ପଡ଼ୁନାହାନ୍ତି। ହଁ ପରା ମୁଁ ଭାବୁଛି ଅଷ୍ଟମ ଟେନ୍ଥ, ହଁ ନାଇନ୍ଥ କି ଟେନ୍ଥ ଏମିତି ଜଣା। କ'ଣ କାଇଁ ମୁଁ ଏବେ ଗୋଟେ ଗୀତ ମରେ ଏବେ ହେଇଛି ଯେଉଁ ବାହା ହେଇଛ ନା ବାଡ଼ୁ ଅଛ, ସେମିତି ଝିଅ ଦେଖିଲେ ଜଣ ଜଣାପଡ଼ୁନି, ସେମିତି ଏବେ ଦେଖିଲେ କି ପିଲାଙ୍କୁ ଜଣାପଡ଼ୁନି। ଭୁବନେଶ୍ୱରରେ ଗୋଟେ ଗୋଟେ ପିଲାଙ୍କୁ ତୁମେ ଭାବ ଇଏ ପ୍ଲସ୍ ଥ୍ରୀ ଖଣ୍ଡେ ପଢ଼ୁଥିବେ, ଦେଖିଲ କ୍ଲାସ୍ ସିକ୍ସ, ଆଉ ଜଣ ଜଣ ଭାବ କ୍ଲାସ୍ ସିକ୍ସ, ସେ ଦେଖିଲ କହୁଛନ୍ତି ଆମେ ପ୍ଲସ୍ ଥ୍ରୀ ଏଇ ଜଷ୍ଟ ସାରିଦେବୁ ଏଇ ବର୍ଷ। ବର୍ତ୍ତମାନେ କେଉଁ ଗୀତ ଗାଇବ? ସମଥିଙ୍ଗ ସମଥିଙ୍ଗ ଟୁର ଟାଇଟେଲ ସଙ୍ଗ। ସେମାନେ ଖରାପ ଭାବିବେନି ତ? ହଉ ତୁମେ ଗାଅ। ପିଙ୍କି କେମିତି ଗାଇଲା? ଆପଣଙ୍କ ପିଙ୍କି ତ ପୁରା ଛିନ୍ଛତର କରିଦେଲେ, କମାଲ କରିଦେଲେ। ହଁ ଦେଖ ମୁଁ ଫାଷ୍ଟ ଆଉ ମୁଁ ଫାଷ୍ଟ ମୁଁ ତିନି ଥର କଣ ଉଠି ଆସିଛି ଜାଣିଛ ନା ନାହିଁ? ହଁ ମୁଁ ଦେଖୁଥିଲି ପୁରା ଆପଣ ପୁରା ଏଠି ପୁରା। ପଚା କାହିଁ କହିଲ? କ'ଣ ପାଇଁ? ସେ ଗାଇଲା ବେଳେ ତମେ ଦେଖିନ ଯୋଉ ହାତ ଗୋଡ଼ ଯୋଉ? ନା ମାନେ ଦେଖିବ ପୁରା ଏଇ ମୋ ହାତଟାକୁ ଲକ୍ଷ୍ୟ କରିଥିବ। ସେ ତୋ ଆଖି ଆଉ ମୋ ଆଖି ମିଶିଲା ପରେ ମୁଁ ତିନି ଥର ଖଣ୍ଡେ। ଆପଣଙ୍କୁ ଡାକୁଥିଲେ ଆକ୍ଚୁଆଲି? ମୁଁ ଜାଣିବି କେମିତି? ମୁଁ ପା ତମକୁ ଡାକିକି ଦେଖେଇବି। ମୁଁ ସେଇଆ ମୁଁ ଭାବ ସେଇଟା ମୁଁ ସମାନ ଆଉ ଥରେ ଗାଇବ। ତୋ ଆଖି something
ଡାକିଦେଲି ତମକୁ? ନାଇଁ, ସିଏ ଯୋଉ ହାତ କଲେ ନା ଭଲି ମତେ ଡାକିଲେ ହେଲା ତ। ମୁଁ ତିନି ଥର ଉଠିଛି, ସମଥିଂ ମୋତେ ଲାଗୁଛି ମୋତେ ଡାଇରେକ୍ଟ କହିପାରୁନଥିବ ଛୋଟ ପିଲା, ତା ଗୋଟେ ଲାଜ ମାଡ଼ୁଥିବ, ତେଣୁ ସେ ତାର ସମଥିଂ ମୁଁ ଏ ତିନି ଥର ଖଣ୍ଡେ ମୁଁ ବି ସେଇଆ ଭାବିକି ଉଠି ଆସିଲି, ସତରେ ଡାକୁଥିଲ ନା କ'ଣ? କିନ୍ତୁ ପିଙ୍କି କ'ଣ ଗାଇଲେ? ପିଙ୍କି ବହୁତ ବଢ଼ିଆ ଗାଇଲେ, ଟିକେ ନର୍ଭସ୍ ଥିଲ ନା? ଟିକେ ନର୍ଭସ୍ ଥିଲ, ତମର ବହୁତ, ତମେ ଆଗରୁ ବି ଏମିତି ଗାଇଛ ମାନେ ମଝିରେ ମଝିରେ ହଁ ମଝିରେ ଆଠ ଜାଗା ଖଣ୍ଡେ ପାଚେରୀ ଭାଙ୍ଗିକି ତମେ ପଳେଇଛ, ମାନେ ମାନେ ବାଉଣ୍ଡ୍ରି ଭାଙ୍ଗି ଦେଇଛ, ମାନେ ଏଇ ବାଟରେ ଧରା ଯାଉ ତମେ ଯିବା କଥା ସମଥିଂ ଏମିତି ଯିବା କଥା ତମେ ହଠାତ୍ ସମଥିଂ ମାନେ ପାଚେରୀ ଫାଚେରୀ ଦୁଇ ଚାରିଟା ଖଣ୍ଡେ ପିଟି ପାଟିକି ଯାଇଛ। ଆଚ୍ଛା ହଉ, କିନ୍ତୁ ଭଲ ଗାଇଛ, ଗୀତ ଶିଖୁଛ କୋଉଠି ନା? ଏମିତି ଖୁସିରେ ଗାଉଛ ଆଉ କ'ଣ? କଲେଜରେ ଗାଏ, ବସ୍ଥା ଯାହା ବି ହଉ ବହୁତ ବଢ଼ିଆ ଗାଇଲ, କିନ୍ତୁ ଭଲ ଲାଗିଲା। ପରବର୍ତ୍ତୀ ପ୍ରତିଯୋଗୀ ଉଷାଶ୍ରୀ କର। ମୁଁ ପାଖରେ ଅଛି, ମୁଁ ଆଗେ ନୁହଁ ଦୂରଟା ଆଗେ ନା, କି ଆମ ଦୁଇ ଜଣଙ୍କ ଭିତରୁ ବଡ଼, କିଏ ବୟସରେ କିଏ ବଡ଼ ହବ? ମୁଁ ନା ସିଏ? ଆପଣ ନମସ୍କାର କାହାକୁ ଆଗେ ହବା କଥା? ଆପଣଙ୍କ କୁହ ସରି, ଆଉ ଥରେ ମୋତେ ନମସ୍କାର କରି ତାଙ୍କୁ ଆଉ ଥରେ, ତାପରେ ପଛ ଦ୍ୱିତୀୟ କୁହ, ଫାର୍ଷ୍ଟ ଲିଭିଗଲା, ଆଉ ଥରେ କୁହ ଫାର୍ଷ୍ଟ ସରି କ'ଣ? ମୁଁ ପରେ ଲିଭାଇଦେଲି ପୁଣି ସରି, ମା ଲିଭାଇବାଟା ସରି ହେଇଗଲା ନା, ଟୋଟାଲ ସବୁ ମିଛ। ଆଉ ଥରେ ହଁ ସାର୍ ନମସ୍କାର। ନମସ୍କାର ମ୍ୟାମ୍, ନମସ୍କାର। ନମସ୍କାର, ଆକ୍ଚୁଆଲି ସେ ଯେଉଁ ଲେଡ଼ିଜ୍ ଫାର୍ଷ୍ଟ ସେଇଟା ସେ ମାନୁଥିଲେ, ସେଇଟା ସେ ମାନିଛନ୍ତି। ଲେଡ଼ିଜ୍ ଫାର୍ଷ୍ଟ ଯଦି କାରଗିଲ ବେଳେ ଯେତେବେଳେ ଯୁଦ୍ଧ ହେଉ ସେତେବେଳେ ଯାଉନ ବନ୍ଧୁକ ଧରିକି, ସେତେବେଳକୁ ଫାର୍ଷ୍ଟ ନୁହଁ ନା? ଆଉ କାଲି ବସ୍ରେ ବସିଲା ବେଳକୁ ଲେଡ଼ିଜ୍ କ'ଣ ଗାଇବ ତମେ? କହନା ଫୁଲ କହନା। କ'ଣ ଗୀତ? ହିନ୍ଦୁସ୍ତାନୀ ନା ଓଡ଼ିଶୀ ନା ଏମିତି ମଡର୍ନ, ଏଇ ଯେଉଁ ଭଜନ ଆଧୁନିକ ଫାଧୁନିକ ଏମିତି ନା କୋଉଟା? ହିନ୍ଦୁସ୍ତାନୀ। ହିନ୍ଦୁସ୍ତାନୀ କ'ଣ କେତେଟା ରାଗ ଶିଖିଲଣି? ଟୋଟାଲ କେତେ? ତିନିଟା। ଲଙ୍କା ରାଗ ଭଲ ନା ଗୀତ ରାଗ ଭଲ? ଗୀତ ରାଗ ଭଲ। ବହୁତ ସୁନ୍ଦର ଗାଇଲ, ପୁରା ତାଳରେ ବହୁତ ବଢ଼ିଆ, ନିଜେ ଏନ୍ଜୟ କରୁଥିଲ, ବହୁତ ସୁନ୍ଦର ଗାଇଲ। କିନ୍ତୁ ମୁଁ ଭାବୁଛି ମାମା ଟିକେ ତଳେ ହେଇଗଲା ସ୍କେଲ, ଆଉ ଟିକେ ଗୋଟେ ନୋଟ୍ କି ହାଫ୍ ନୋଟ୍ ଉପରେ ହେଇଥିଲେ ବଢ଼ିଆ ତମେ ଗାଇପାରିଥାନ୍ତ, ଆଉ ବହୁତ ସୁନ୍ଦର ଲାଗିଥାନ୍ତା, ପିଚ୍ ଟିକେ କମିଗଲା। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗକୁ ଏମିତି ଚାଲିଥିବ, କେହି ଉଠିକି ଯିବେନି, ଯିବା ସାଙ୍ଗେ ସାଙ୍ଗେ, ଆସିବା ସାଙ୍ଗେ ସାଙ୍ଗେ, ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି, କାର୍ଯ୍ୟକ୍ରମ ଚାଲିଛି ମୋ ଗାଁର ସ୍ୱର। ତେବେ ଆଉ ଲେଟ୍ କରିବାନି, ଡାକିଦେବା ପରବର୍ତ୍ତୀ ପ୍ରତିଯୋଗୀ। ଆଜ୍ଞା ନମସ୍କାର, କ'ଣ ନାଁ ଆପଣଙ୍କର? ରୀନା ମହାପାତ୍ର। କେଉଁଠି ଘର? କୁଜଙ୍ଗ, ପାରାଦୀପର କୁଜଙ୍ଗ। ହଁ ମୁଁ ଜାଣିଛି ସେପଟେ କଙ୍କଡ଼ା ଫଙ୍କଡ଼ା, ଆମପଟେ ଆପଣଙ୍କ ପଟେ ଭଲ ନା? କେଉଁଟା ଭଲ ମିଳେ ସେପଟେ? କଙ୍କଡ଼ା ଶୁଖୁଆ। ଶୁଖୁଆ ନେଇକି ପଳେଇ ଆସିଥାନ୍ତା ନା, ଗୋଟେ ଏତେ ଦୂର ଆସିଛନ୍ତି, ଇଲିଶି ଖଣ୍ଡେ ଦେଖି ଦେଖି ଭଲ ଛାଡ଼ୁ। ଦିଦି କ'ଣ କରୁଛନ୍ତି ଆପଣ ଏମିତି ଖାଲି? ମ୍ୟୁଜିକ୍ ଟିଚର ଅଛି। ମ୍ୟୁଜିକ୍ ଟିଚର, ତା ମାନେ ଟିଚର ମାନେ କ'ଣ କି ଦିଦି ତ ଆଉ କ'ଣ, ମାଷ୍ଟ୍ରାଣୀ ଆଉ କ'ଣ, ସଙ୍ଗୀତ ଶିକ୍ଷକ ଆଉ?
ଆପଣ ମାଷ୍ଟର ଲୋକ ଏଠି ଆସି କ'ଣ ଗାଇବେ କହିଲେ, ଛୁଆମାନେ ଅଧାମ ଶିଖିନାହାନ୍ତି, ତାଙ୍କ ଭିତରେ ସେମାନେ କିନା କହିବେ ହେ ସାର୍ ମାନେ ଆସିକି ଗାଇବେ, ଆମେ ଶିଖିନାହୁଁ, ସାର୍ ମାନଙ୍କୁ ଦେଇଦେବେ, ଏମିତି ଭାବି ମୁଁ ଶିଖିଥିଲି ଛୋଟବେଳେ, ଏବେ ତ ଟଚ୍ ଛାଡ଼ିଗଲାଣି ମ୍ୟାରେଜ୍ ପରେ। ଏବେ ପରା ମାଷ୍ଟରଣୀ ଅଛନ୍ତି କହୁଛନ୍ତି ଶିଖଉଛନ୍ତି, ଟଚ୍ ଛାଡ଼ିଗଲେ ତା ମାନେ ଆପଣ ଟୋଟାଲ ଶିଖଉନାହାନ୍ତି, ଖାଲି ଦରମା ଆଉ ମତେ ଲାଗିଲା ଆଉ ଏଇଟା ଯାଉଛନ୍ତି ଖାଲି ଟଚ୍ ନେଇ। ଆମର ଗ୍ରୁପ୍ ସଙ୍ଗ୍ ଶିଖଉଛି ପିଲାମାନଙ୍କୁ, ଗ୍ରୁପ୍ ସଙ୍ଗ୍ କର ସବୁ ଶିଖାଏ। ମୁଁ ଆଜି ଧରା ପଡ଼ିଯିବି, ରୁହନ୍ତୁ କେତେ କ'ଣ ଓଡ଼ିଶୀ ପଡ଼ିଛି, ମୁଁ ଆଜି ଧରା ପଡ଼ିଯିବି। ମ୍ୟାଡାମ କ'ଣ ଗାଇଲେ ପୁରା, ମୁଁ ନାଚିଲି ପୁରା ଏଠି ବସିକିରି, ମାନେ ପୁରା ନିଜେ ବି ଏନ୍ଜୟ କରୁଛି। ଗୋଟେ ଆକ୍ଚୁଆଲି ସତ କଥା କହିବି, ମୁଁ ପ୍ରଥମ ଥର ପାଇଁ ଗୋଟେ ଟିମ୍ବର ମତେ ଲାଗିଲା ନିଶ୍ଚୟ ଯେ ସିଏ ବେଶୀ ଇଏ ଯେଉଁ ତାରକସି କାମ କରୁନଥିଲେ, ଛିଡ଼େଇ ଛିଡ଼େଇ ଗାଉଥିଲେ, କିନ୍ତୁ ପ୍ରତି ୱାର୍ଡସ ଗୁଡା ଭାରି ମଜା ଲାଗୁଥିଲା। ବଞ୍ଜାରନ ମାନଙ୍କର ଟିମ୍ବର ସେଇଭଳିଆ ଟିମ୍ବର, ଆଉ ଏତେ ସୁନ୍ଦର ପୁରା ୱାର୍ଡିଂସ ପୁରା କ୍ଲିୟର, ଚମତ୍କାର, ବହୁତ ହି ସୁନ୍ଦର ଗାଇଲେ ମ୍ୟାଡାମ, ରିଏଲି ମାନେ ପୁରା ହୃଦୟକୁ ଛୁଇଁଲା, ବହୁତ ସୁନ୍ଦର ଗାଇଲେ ମ୍ୟାଡାମ। କ'ଣ ପ୍ରଶଂସା କ'ଣ, ସେ ତ ଗୀତ ମାଷ୍ଟରଣୀ, ଗୀତ ଜାଣିଛନ୍ତି, ଆମେ ଗୀତ ଗାଇଲେ ଆଉ କ'ଣ ଆପଣଙ୍କ ଆଗରେ। ଆଚ୍ଛା ହଉ ବସିଥାନ୍ତୁ, ଲାଷ୍ଟକୁ ଜଣାପଡ଼ିବ ଆଉ। ତେବେ ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଦେବେନ୍ଦ୍ର ପରିଡ଼ା। ତମେ ଯେଉଁ ହିସାବରେ ଆସିଲ ମୁଁ ପଳେଇଥାନ୍ତି, କ'ଣ କରୁଛ? ଦଶମୀ ପରୀକ୍ଷା ଦେଇସାରିଛି। ଦଶଜଣ ଦଶମୀ ପରୀକ୍ଷା ଏଥର ଦେଇସାରିଛି। ଦଶଜଣ ପରୀକ୍ଷା କେମିତି ତମେ ଦେଲ? ଟେନ୍ଥ କ୍ଲାସ୍ ପରୀକ୍ଷା ଦେଇସାରିଛି ଏଥର। ଆଉ ଥରେ ଓଡ଼ିଆରେ କହିଲେ ଯେମିତି କହୁଥିଲ? ଦଶମ ଶ୍ରେଣୀ ପରୀକ୍ଷା ଦେଇସାରିଛି। କ'ଣ ମୁଁ ପଢୁଛି କହିଲ? ମୁଁ ବି ଆକ୍ଚୁଆଲି ବୁଝିପାରିଲିନି। ପଚାର କ'ଣ ପଢୁଛ? କ'ଣ ପଢୁଛନ୍ତି? ଦଶମୀ ପରେ କ'ଣ ଦଶମୀ ବ୍ରତ କରୁଛନ୍ତି? ଦଶମୀ ପରେ ଦଶହରା ଚାଲିଛି। ଦଶ ଶ୍ରେଣୀ ପରୀକ୍ଷା ନେଇ ଦଶମ ଦଶମ ଶ୍ରେଣୀ ପରୀକ୍ଷା ନେଇ ଦଶମ ଦଶମ ଶ୍ରେଣୀ ପରୀକ୍ଷା ଦେଇଛି ମାନେ ଏତିକି ଥରରେ ତମେ ଉତ୍ତର ଦେବ, ଗାଇକି ଦେଖାଅ। ପଇଡ଼ ଭିତରେ ପାଣି ଲଘର ମଣି, ପଇଡ଼ ଭିତରେ ପାଣି ଲଘର ମଣି, ଧୀରେ ଧୀରେ ଯିବୁ ଶ୍ରୀ ମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀ ମନ୍ଦିରକୁ, ବାଇଶି ପାହାଚ ଗଣି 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 ଘର ମଣି, ପଇଡ଼ ଭିତରେ ପାଣି ଘର ମଣି।
ଆଉ ଜାଣିନ ହଉ ପୁରା ନିଜେ ଏନ୍ଜୟ କରି ଗାଉଥିଲ ବହୁତ ସୁନ୍ଦର ଗାଇଲ ବଢ଼ିଆ କିନ୍ତୁ ଗାଇଛ ତମେ ଟ୍ୟାଲେଣ୍ଟ ଇଚ୍ଛା ଥିଲା ଟିଭି ଫିଭିରେ ଆସି ଗାଇବା ଲାଗି ଆଜି ଗୋଟେ ପାଇଲ ନା ଆଗରୁ ଗାଇଛ କେଉଁଠି ଗାଇଲ ନା ପରବର୍ତ୍ତୀ ପ୍ରତିଯୋଗୀ ଶ୍ରଦ୍ଧାଞ୍ଜଳି ପ୍ରଧାନ କଣ ଡାକ ନା ତମର ସନ୍ଧ୍ୟା ଭାଇ ଭଉଣୀ କେତେ ଜଣ ଚାରି ଚାରି ଜଣ ତମେ କେତେ ଭାଇ ବଡ଼ ତାପରେ ନାନା ତାପରେ ମୁଁ ତାପରେ ଆମ ସାନ ଝିଅ ହଉ ତମେ ଗୀତ ଗାଅ ଅନୁରୋଧ କରିଥିଲେ ଅଡ଼ସପୁର ନିଆଳିରୁ ସୁକାନ୍ତ ଟୁନିଆ ବୁଲୁ ଏବଂ କୁନୁ ଏବଂ ପରବର୍ତ୍ତୀ ଗୀତଟିକୁ ଅନୁରୋଧ କରିଛନ୍ତି ଆଠଗଡ଼ ବଡ଼ସାହିରୁ ବେବିନା ଝିଲି ମାମୁନି ଏବଂ ଶାନ୍ତି କଣ୍ଠଶିଳ୍ପୀ କେମିତି ଗାଇଲେ କୁହ ବହୁତ ସୁନ୍ଦର ଗାଇଲେ ଟିକେ ନର୍ଭସ୍ ହେଇଗଲ ନାଇଁ ଟିକେ ନର୍ଭସ୍ ହେଇଗଲ କିନ୍ତୁ ବହୁତ ସୁନ୍ଦର ଗାଇଲ ଆଉ ଟିକେ ସ୍କେଲଟା ମାନେ କନଫର୍ମ ନଥିଲ ବୋଧେ ନାଇଁ ସ୍କେଲ ସ୍କେଲ ତମେ ଜାଣିଥିଲ ପଢୁଛ ପରା କ'ଣ ପଢୁଛ ସ୍କେଲ ଜାଣିନ ନେଇକି ପଳେଇ ଆସିଥାନ୍ତ ନା ଗୋଟେ ଦେଢ଼ ଟଙ୍କିଆ ସାଢ଼େ ଚାରି ଟଙ୍କା ଖଣ୍ଡେ ଏଇ ପ୍ଲାଷ୍ଟିକ ସ୍କେଲ ଧରିକି ପଳେଇ ଆସିଥାନ୍ତ ସାନ ଭାଇ ତମ ଜୋମେଟ୍ରି ବକ୍ସ ନାହିଁ ସାନ ଭାଇ ଫାନ ଭାଇର ସ୍କେଲଟେ ଧରିକି ପଳେଇ ଆସିଥାନ୍ତ ଇଏ ହେଇଥାନ୍ତା ନେଇଥାନ୍ତ ତମ ସ୍କେଲ କ'ଣ ଏଇ ମୋ ସ୍କେଲ ନିଅ କହିଥାନ୍ତ ଗାଇ କିନ୍ତୁ ଭଲ ଗାଇଲ ତମେ ବଢ଼ିଆ ନା ଭଲ ଗାଇଲ ବସିଥାଉ ତେବେ ଦର୍ଶକ ବନ୍ଧୁ ଆଉ କାଳ ବିଳମ୍ବ କରିବାନି କାର୍ଯ୍ୟକ୍ରମକୁ ଏମିତି ଆଗକୁ ନେଉଥିବା କିନ୍ତୁ ଜାଣିଛନ୍ତି ନୀତି ନିୟମରେ ବନ୍ଧା ଯେମିତି ଦିନ ପରେ ରାତି ଆସିବ ତ କାର୍ଯ୍ୟକ୍ରମ ମଧ୍ୟରେ ତିନି ଚାରି ଥର ତ ବ୍ରେକ୍ ଆସିବାଟା ଆସିବ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍ କମ୍ବ୍ୟାକ୍ ଆଫ୍ଟର ଦି ସର୍ଟ କମର୍ସିଆଲ ବ୍ରେକ୍ କାର୍ଯ୍ୟକ୍ରମ ଚାଲିଛି ମୋ ଗାଁର ସ୍ୱର ପ୍ରତିଯୋଗୀମାନେ ତାଙ୍କର ଯେତେ ଯେତେ ପ୍ରତିଭା ଅଛି ସବୁ ଦେଖିବା ପାଇଁ ଦେଖାଇବା ଲାଗି ଚେଷ୍ଟା ଚଲେଇଛନ୍ତି ଦେଖିଦେବା ପରବର୍ତ୍ତୀ ପ୍ରତିଯୋଗୀ କିଏ ଅଛନ୍ତି କାହାକୁ ମୋତେ ନା ତାଙ୍କ ନା ଦୁଇ ଜଣ ସାଙ୍ଗରେ ଗୋଟେ ଜାଗାରେ ଦେଇଦେଲ ଆପଣଙ୍କୁ ପ୍ଲସ୍ ମ୍ୟାମ୍ଙ୍କୁ ମାନେ ଗୋଟେ ଜାଗାରେ ଦେଲ ତ ନା ଏଇ ନା ମୁଁ ମାନେ ଏଇଠୁ ଟାଣିଦେଲ ନା ନା ସେଇଟା ଗୋଟେ ଗୋଟେ ହେଉଛି ଏଇଟା ହେଉଛି ଆପଣଙ୍କୁ ଦେଲି ଏଇଟା ଆପଣଙ୍କୁ ଦେଲି ତମେ ଯେଉଁଟା କଲ ଆପଣଙ୍କୁ ଦେଲି ସେଇଠୁ ଉଠିଲି ମାନେ ମୁଁ ତେଣୁ ବୁଝିପାରିଲି ନାହିଁ ଆକ୍ଚୁଆଲି ଏଇଟା ମାନେ ମୋତେ ନା ଦୁଇ ଜଣଙ୍କୁ ନା ନେଇଯାଅ ଦେଇଦେଲି ଭାଗବାଣ୍ଟ କରି ତମ ଘରେ ନବ ନାଇଁ ନାଇଁ ଫାର୍ଷ୍ଟ ଆପଣଙ୍କୁ ଦେନ୍ ମ୍ୟାମ୍ଙ୍କୁ କାଇଁ ମାନେ କେତେ ଉଠିବେ ନଇବେ ଏକାଥରେ ଗୋଟେ ନଇବାରେ ମୁଁ ତ ଏବେ ଅଲଗା ସିଷ୍ଟମ୍ କରିଛି ମୁଁ ଯେଉଁଠୁ ଗୁରୁଜନ ମାନଙ୍କୁ ଦେଖୁଛି ମୁଁ ଯାଇ ହବ ନାହିଁ ତମ ପାଖକୁ ଏତେ ତମେ ଆଜି ଗୋଡ଼ ଦେଖାଅ ପୁରା ଏଇଠି ଗୋଡ଼ ଦେଖାଅ ଜଣେ ମୁଁ ଏବେ ତ ଆମର ବହୁତ ଲୋକ ଅଛନ୍ତି ମୁଁ ତାଙ୍କୁ ଡାକିବି ଏଇଠି ଆସିଲ ଗୋଟା ଦେଲେ ସେ ଏମିତି ଦେବେ କାହାର କେମିତି ଷ୍ଟାଇଲ୍ ତମେ ଗୋଟେ ଦେଲ ନୂଆ ଅଣ୍ଟା ଦରଜ ହେଇଯିବ ଯେ ମୋତେ ଲାଗୁଛି ତମେ ଭଲ ଗାଇବ ଗାଓ ସତ୍ୟ ହି ଶିବ
ମୋତେ ଗୀତଟା ଶୁଣିଲା ପରେ ମୋତେ ମୁଁ ଯାହା ବ୍ୟକ୍ତିଗତ ଭାବରେ ମୋର ମତ ଏଇ ଗୀତଟିକୁ ଅରିଜିନାଲି ଆମ କାନରେ ଯେଉଁ ହିସାବରେ ବାଜିଛି ଏ ଗୀତଟା ଏତେ ସୁନ୍ଦର ଆମ କାନରେ ପଡ଼େ ବାଟରେ ପଡ଼ିଯାଇଛି ସେମ୍ ଗୀତଟିକୁ ତୁମେ ଗାଇଲ ଭଲ ବି ଲାଗିଲା ତା ମାନେ ତୁମେ ତାହା ଗାଇଲ ନାହିଁ ଯାହା ଗାଇଲ ନିଜସ୍ୱ ଷ୍ଟାଇଲରେ ଗାଇଲ ଭଲ ଲାଗିଲା କ'ଣ ସଞ୍ଜିତ ନିଶ୍ଚିତ ଭାବରେ ସେ ତାଙ୍କ ଷ୍ଟାଇଲରେ ଗାଇଲେ ତୁମେ ଯେମିତି କ୍ୟୁଟ୍ ଦେଖାଯାଉଛ ଗୀତଟା ବି ପୁରା ସେମିତି ହିଁ ଗାଇଲ ମୋତେ ବହୁତ ବଢ଼ିଆ ଲାଗିଲା ହୃଦୟକୁ ଛୁଇଁଲା ଖାଲି ଗୋଟେ ଗୋଟେ ଜାଗା ଟୋଟାଲ ଉପରେ ଗୋଟେ ଭଲ ଗୀତ ଥିଲା ଭଲ ଗୀତ ଥିଲା ଆଉ ବଢ଼ିଆ ଗାଇଲ ଅଡିଓ ଭିଡିଓ ଦୁଇଟା ଯାକ ଭଲ ଥିଲା ନିଶ୍ଚିତ ଭାବରେ ଅଡିଓ ଭିଡିଓ ବହୁତ ସୁନ୍ଦର ଥିଲା ହଁ ବଢ଼ିଆ ମାନେ ବହୁତ ସୁନ୍ଦର ସେ ଆଗକୁ ଆଉ ବହୁତ ବଢ଼ିଆ ଗାଇପାରିବେ ବହୁତ ସୁନ୍ଦର ଭଏସ୍ ବହୁତ ସୁନ୍ଦର ଅଛି ତେବେ ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଚନ୍ଦ୍ରକାନ୍ତ ନନ୍ଦ ଆଜ୍ଞା ଆଜ୍ଞା ନମସ୍କାର ଜୟ ଜଗନ୍ନାଥ କେଉଁଠି ଘର ଆପଣଙ୍କର କଳାପଥର ବାଙ୍କି ରାଗି କାହିଁ କହୁଛନ୍ତି ନା ପାଟିଟା ଟିକେ ବଡ଼ ପାଟି ହବ ହଁ କ'ଣ ଗୀତ ଫିତ କାହିଁ କ'ଣ ସବୁକୁ ସାର୍ ସମ୍ବଲପୁରୀ ଭଜନ ଗୋଟେ ଗାଇବି କରିଦେଲେ ଆପଣ ମୁଁ ଭାବୁଥିଲି ଭାରି ବୋଧେ ଧୀର ସ୍ଥିର ଭାବତି ମୁଁ ଭାବିଲି ଏକଦମ ଏତେ ଧୀର ଭଜନ ଯେଉଁଟା ଇମୋସନାଲ ଭଜନ ଅଛି ତା ଯେ ଭକତ ବିଦୁର ମୁଁ ଭାବିଲି ଏଇ ଭିତରେ ଆପଣ ଯିବେ ହଠାତ୍ ଆପଣ ଯେଉଁ ଉଦ୍ଦାମ ରୂପ ଧରିଲେ ଏବଂ ପୁରା ଧୂଆଁ ଧୂଳି ଉଡ଼େଇ ଦେଲେ ବଢ଼ିଆ ସାର୍ ଏଇଟା ମୁଁ ନିଜସ୍ୱ ଲେଖା ଆ ଦେଖନ୍ତୁ କଳାକାର କାହାକୁ କୁହନ୍ତି ଦେଖନ୍ତୁ କେଉଁଠି ଅଛନ୍ତି ନିଜେ ଲେଖିଛନ୍ତି ନିଜେ ଗାଇଛନ୍ତି ଏବଂ ଚମତ୍କାର ନିଜେ ସ୍ୱର କରିଛନ୍ତି ନିଜେ ଲେଖିଛନ୍ତି ଆଉ ଏତେ ସୁନ୍ଦର ଗାଇଲେ ୟାଠୁ ବଡ଼ କଥା ଆଉ କ'ଣ ଧନ୍ୟବାଦ ଆଜ୍ଞା ଧନ୍ୟବାଦ ପରବର୍ତ୍ତୀ ପ୍ରତିଯୋଗୀ ପୁଷ୍ପଲତା ନାୟକ ଜୟ ଜଗନ୍ନାଥ ଜଗନ୍ନାଥଙ୍କର ଜୟ ନମସ୍କାର କ'ଣ ନାଁ ଆପଣଙ୍କର ପୁଷ୍ପଲତା ନାୟକ କେଉଁଠି ଘର ଆପଣଙ୍କର ଫ୍ରମ କଟକ ମୋର ଗୋଟେ ପୁରା ଅଖାଡ଼ିବା କଥା ମୁଁ ଏଇଗୁଡ଼ା ଧରିବି ମାନେ କଟକରୁ କାହିଁକି ନ କହି ଫ୍ରମ କଟକ କାହିଁକି କହିଲେ ଆପଣ ଟିକେ କମେଡ଼ି କରିବେ ଟିକେ ତାକୁ କହିବେ ସେଥିପାଇଁ ଜାଣିକି ଗାଆନ୍ତୁ ଗାଆନ୍ତୁ ଫେରୁଥିବ ନନ୍ଦୀ ଘୋଷରତେ ମୁଁ ଯାଉଥିବି ସ୍ୱର୍ଗ ଦ୍ୱାର ସତେ ପାଇବି ବୈକୁଣ୍ଠ ଧାମ ଚକା ନୟନ ପାଇବି ବୈକୁଣ୍ଠ ଧାମ ଟିକେ ଟିକେ ମୁଁ
ସେ ଗୋଟେ ଜିନିଷଟା ମୁଁ ଆକ୍ଚୁଆଲି ବୁଝିପାରୁନି, ଆମେ ସେମାନେ ଆକ୍ଚୁଆଲି ବଜେଇ ପାରିବା ବଜେଇବା ଭୁଲ କରୁଛନ୍ତି ଆପଣ ଗାଇବା ଭୁଲ, ମୁଁ ମୋତେ ଏଇମାନଙ୍କ ଉପରେ ଡାଉଟ୍ କ'ଣ ପ୍ରୋବ୍ଲେମ୍ ରହୁଛି କହିଲେ, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କର ଭୁଲ ହେଉଛି? ଜିନ୍ଦେଗି ଯିବ ବଜେଇ ପାରିବନି ହେଲା, ନା ନା ଭୁଲ କ'ଣ ନାହିଁ, ମୁଁ କହୁଛି ଭୁଲ ଅଛି ଯେ ତମେ ଗୋଟେ ଭାଗ ଭାଗ କରି ଗୋଟେ ଦେଖିବ ନା, ଆଉ ତମେ ପୁରା ଯେ ଧରିଦେଇଛ ଛାଡ଼ୁନ ଅନୁରୋଧ କରୁଛି ଫର୍ଦର ଟାଇମ୍ ଏଇ ଟାଇପ୍ର ବାଜାବାଲାଙ୍କୁ ରଖିବେନି, ଭାବ ବୁଝିନି। ଆଚ୍ଛା ସତ କଥା କୁହନ୍ତୁ, ଆଜି ଏଇଠି ଗାଇକି ଆପଣଙ୍କୁ କେମିତି ଲାଗିଲା, ଭଲ ହଉ ଖରାପ ହଉ ସିଏ ପଛ କଥା ଆଜ୍ଞା। ଏତେ ବଡ଼ ପ୍ଲାଟଫର୍ମରେ ଯାଉ ତରଙ୍ଗ ଚ୍ୟାନେଲ ଆମେ ଛିଡ଼ା କରିଛି, ଏତେ ବଡ଼ ଗୌରବର କଥା। ଆଉ ଆଠୁ ଆମେ 50 ବର୍ଷ ହେଲା ଏମିତି ଆମେ ସୌଭାଗ୍ୟ ପାଇନଥିଲୁ, ଆମ ପିଲାବେଳେ ଯେମିତି ପାଇଥାନ୍ତୁ ଆମେ କଣ କରିଥାନ୍ତୁ, ଆଉ ଏତେ ଡେରି ହେଲେ କଣ ଲାଭ ଅଛି ଆଉ କଣ କହୁନାହାନ୍ତି? ଛତୁ ଫୁଟା କଥା ଅଛି ବର୍ତ୍ତମାନ ସଞ୍ଜୁ ଦେଇ ପଳେଇ ଆସ। ଆଚ୍ଛା ସଞ୍ଜୁ ମ୍ୟାଡ଼ାମ, ତମ ଭାଣିଜୀ ହବ ମୋର ଜାଣି, ଏଇଟା ସମସ୍ତଙ୍କ ଅବଗତି ନିମନ୍ତେ କହିଦେଉଛି, ସଞ୍ଜୁ ହେଉଛି ମୋର ଭାଣିଜୀ, ମୁଁ ତା ମାମୁଁ, ସେଇଥିପାଇଁ ସେ ମୋତେ ମାମା ମାମା ଡାକୁଛି, ସେଟା ଯାହାର ଡାଉଟ୍ ଥିବ କ୍ଲିୟର କରିଦେଲି। ଆଚ୍ଛା ଏଇଠି ମୁଣ୍ଡିଆଟେ ମାରିଦେଉଛି ମାମା, ହଁ ଆସିଲା ବେଳେ ମୁଣ୍ଡିଆଟା ଭୁଲି ଯାଇଥିଲି ମାରିବାକୁ, ହଁ ସେ ଲୋକ ବୁଝିଯିବେ କେତେ ଆଦର୍ଶ ଭାଣିଜୀ, ଆସିଲା ବେଳେ ମୁଣ୍ଡିଆ ମାରି ନଥିଲା ବେଳକୁ ସରିଲା ବେଳେ ମାରୁଛି, ମାନେ ଏଗୁଡ଼ା ଏଇଟା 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 ମୁଣ୍ଡିଆକୁ ଅପମାନ। କିନ୍ତୁ କର୍ତ୍ତବ୍ୟଟା କଲି କି ନାହିଁ ଯେତେବେଳେ ହଉ, ସେଇ ସାଇଟ୍ରେ ବସିଥିଲି ନେଇଗଲନି, ସେତେବେଳେ ପାଦ ଖୋଲିକି ଦେଇଦେଇଥାନ୍ତି, ମୋର ବହୁତ ସମୟ ଥିଲା ହାତରେ ଲୋକଙ୍କ ଆଗରେ କ୍ୟାମେରା ଆଗରେ ଦେଖେଇକି ନା, ଶୁଣନ୍ତୁ ଲୋକ ପୁଣି ଜାଣିବା ଦରକାର ନା, ହଁ ସାର୍ଟିଫିକେଟ ହଁ। ଆଚ୍ଛା ହଉ, ଏଇ ଯେଉଁ ସିନେମାଟି ବର୍ତ୍ତମାନ ଚାଲିଛି କେଉଁଟା, ସିଷ୍ଟର ଶ୍ରୀଦେବୀ, ସେଥିରେ ତମେ କ'ଣ ଗୋଟେ ଆମ ଦେଶର ଶାସନ ବ୍ୟବସ୍ଥା ଉପରେ ଗୋଟେ କ'ଣ ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରିଛ ଗୋଟେ ଗୀତ ମୁଁ ଶୁଣିଲି? ମୁଁ ସେଇ ଗୀତ ଗାଇକିରି ଯାହା ବି ହଉ ଲେଖା ତ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ବହୁତ ହି ସୁନ୍ଦର ଟ୍ୟୁନ୍ ବି, କମ୍ପୋଜିସନ୍ ବି ଅଭିଜିତ ଦାଦା ତ କମ୍ପୋଜିସନ୍ କହିବାର ନାହିଁ, ଆଉ ମୋତେ ସବୁଠୁ ଶକ୍ତି ଭାଇ ଆମର ସାଉଣ୍ଡ ରେକର୍ଡ ହେଇଛି, ସିଏ ବି ତ ଚମତ୍କାର ତାଙ୍କର ବ୍ୟାଲେନ୍ସିଂ ନିଶ୍ଚୟ। ଆଉ ତାପରେ ଆଉ ଗୋଟେ ସୁନ୍ଦର କଥା ହେଉଛି ଯେ ତରଙ୍ଗ ସିନେ ପ୍ରଡ଼କ୍ସନ୍ ଅଭିଜିତ ଦାଦା, ଜଣଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏଇ ଗୀତଟା ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ, କେମିତି ନା ଦେଖନ୍ତୁ ବାବୁସାନ ସୁପରଷ୍ଟାର ତାଙ୍କ ପାଇଁକା ଗୀତ ଗାଇବା ପାଇଁ ମେଲ୍ ସିଙ୍ଗର ମାନଙ୍କର ଲାଇନ୍ ଲାଗେ, ମାନେ କମ୍ପିଟିସନ୍ ହୁଏ ତାଙ୍କ ଭିତରେ ଯେ ବାବୁସାନଙ୍କ ପାଇଁ ଭଏସ୍ ଦେବା, ଯଦି ବି ତାହା ଟିକେ ଗଳି ପଶିକି ଫିମେଲ୍ ଆଡ଼ିକି ପଳେଇ ଆସିଲା ସେଟା ମୋ ଭାଗ୍ୟରେ ପଡ଼ିଲା, ବହୁତ ମାନେ ମୁଁ ପ୍ରାଉଡ୍ ଫିଲ୍ କରୁଛି, ମୋ ପାଇଁ ଗୋଟେ ଗର୍ବର କଥା ଯେ ମୁଁ ବାବୁସାନଙ୍କ ପାଇଁ ଗୋଟେ ଗୀତ ଗାଇଛି। ୟେସ୍ ହଁ, ବର୍ତ୍ତମାନ ଆମର ଡିକ୍ଲାରେସନ୍ ସମୟ, ପୁରସ୍କାର ଘୋଷଣା କରିବା, ଯେ ବାଛିବା ଲାଗି ତୁମକୁ କ'ଣ ସୁବିଧା ହେଇଛି ନା ଅସୁବିଧା ହେଇଛି? ନିଶ୍ଚିତ ଭାବରେ ମୋତେ ଟିକେ ଅସୁବିଧା ଫିଲ୍ ହେଲା, କ'ଣ ପାଇଁ ନା ଅଛନ୍ତି ତିନି ଜଣ ଅଛନ୍ତି ଯେଉଁମାନେ କି ବହୁତ ହି ସୁନ୍ଦର ଗାଇଲେ, ତ ତାଙ୍କ ଭିତରୁ ବାଛିବା ପାଇଁକା ମୋତେ ଟିକେ ଡିଫିକଲ୍ଟ ହେଲା। ତେଣୁ ଯାହା ନାଁ ବି ବଛା ହେଇଥିବ ମନ କଷ୍ଟ କରିବେନି, କ'ଣ ଗୋଟେ ଆସି ଗୋଟେ ଖୁସି ଆସରେ ଗାଇଦେବା କଥା, ଏମିତି ଭାବିକି ଜୀବନର ଲାଇବ୍ରେରୀରେ ଗୋଟେ ସ୍ମୃତି ବୋଲି ଜାଣିବେ, ଭଲ ହେଇଥାଉ ଖରାପ ହେଇଥାଉ, ଭଲ ହେଇଥିଲେ ହେଇଥିବ, ଖରାପ ହେଇଥିଲେ ବି ଖୁସି ହେବେ, କାରଣ ଗୋଟେ ଏଡ଼େ ବଡ଼ କଥାଟା ତ ହେଲା, ମନ କଷ୍ଟ କେହି କରିବେନି। ବର୍ତ୍ତମାନ ନାନୀ ଡିକ୍ଲେୟାର କରିବେ, ଯେଉଁ ତ୍ରିଲୋଚନ ମଲ୍ଲିକ ସାର୍ ଆସନ୍ତୁ ଆଜ୍ଞା, ଏଇ ତ ଫାଷ୍ଟ ହେବା କଥା, ବହୁତ ଗାଇବା ଲୋକ ମୋତେ ଲାଗୁଛନ୍ତି ବହୁତ ମାନେ ମାନେ ଘିସା ହୁଆ ଗଳା ନା ବଢ଼ିଆ ପ୍ରଫେସନାଲ ଆଜ୍ଞା, ହଁ ହଁ ଜୁଆର ହୁଅନ୍ତୁନି, ହଁ ହଁ ଠିଆ ହୁଅନ୍ତୁ ଆଜ୍ଞା। ତାପରେ ରୀନା ମହାପାତ୍ର, ଗୀତ ଗୀତ ଦିଦି ଇଏ ନା ଓଡ଼ିଶାର ସୁନାମଧନ୍ୟ ଗାୟିକା ସଞ୍ଜୁ ମହାନ୍ତିଙ୍କ ହାତରୁ ପୁରସ୍କାର ଗ୍ରହଣ କରୁଛନ୍ତି ମ୍ୟାଡ଼ାମ, ଗୋଟେ ତାଳି ହେଇଯାଉ ସମସ୍ତଙ୍କ ତରଫରୁ, ବାସ୍ ଅରିଜିନାଲି ହୃଦୟ ଭିତରେ ଗୋଟେ କଳାକାରଟେ ବଞ୍ଚିକି ଅଛି, ଜୀବନର ବାଟ ତାଙ୍କୁ କେଉଁ ବାଟକୁ ବି ନେଇଯାଇଥାଉ କିଏ କ'ଣ କରୁଥାନ୍ତୁ, କିନ୍ତୁ ସଙ୍ଗୀତ ଟିକେ ବଞ୍ଚେଇକି ରଖିଛନ୍ତି ଏବଂ ଚମତ୍କାର ଭାବରେ ବଞ୍ଚେଇକି ରଖିଛନ୍ତି, ସଙ୍ଗୀତ ପାଇଁ ବଞ୍ଚିଲା ଭଳିଆ ବଞ୍ଚିଛନ୍ତି, ତ ସେଇମିତି ଲାଗିଲା ଏବଂ ଭଏସ୍ରେ ଥିଲା ଓଡ଼ିଆ ମାଟିର ବାସ୍ନା, ସେଥିପାଇଁ ସ୍ୱତନ୍ତ୍ର ପୁରସ୍କାର ଭାବେ ଆମେ ଚନ୍ଦ୍ରକାନ୍ତ ନନ୍ଦ ମହୋଦୟକୁ, ସ୍ୱତନ୍ତ୍ର କଳାକାର ସ୍ୱତନ୍ତ୍ର ପ୍ରତିଭା ଭାବରେ ସଞ୍ଜୁ ମହାନ୍ତିଙ୍କ ହାତରୁ ଏତେ ସୁନ୍ଦର ଗାଇଛନ୍ତି ସେମାନଙ୍କୁ ମୁଁ ଦଉଛି ମାନେ ମୋର ସୌଭାଗ୍ୟ ସାର୍, ଆସନ୍ତୁ। ତେଣୁ କାହାରି କିଛି ମନ କଷ୍ଟ କରିବାର ନାହିଁ, ଗୋଟେ ମଞ୍ଚରେ ଆଜି ଗୋଟେ ବଢ଼ିଆ ନିଜ ତରଫରୁ ପ୍ରତିଭାକୁ ଦେଖେଇଲେ, ତେଣୁ ବର୍ତ୍ତମାନ ସଞ୍ଜୁ ଦେଇ
ଆପଣଙ୍କର ସେଇ ସୁପରହିଟ୍ ଗୀତଟା ବର୍ତ୍ତମାନ ଯେଉଁଟା ମାର୍କେଟରେ ପୁରା ହୁଲସ୍ତୁଲ ହେଉଛି, ମୋ ଚୁନି ତଳେ ବ୍ଲାକ୍ ମନି ଗୀତ ଟିକେ ଗାଆନ୍ତୁ ସମସ୍ତେ, ମୁକ୍ତ କଣ୍ଠରେ ମୁକ୍ତ ଗୋଡ଼ରେ ନୃତ୍ୟ କରନ୍ତୁ, ଉଦଣ୍ଡ ନୃତ୍ୟ। चुनी तले ब्लैक मोहनी चुनी तले ब्लैक मोहनी चुनी तले।